ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ପୂର୍ବ ସରକାର ଅର୍ଥାତ୍ ବିଜେଡି ସରକାର ଆମ ରାଜ୍ୟର ସମସ୍ତ ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ ଏବଂ ସେଇ କାର୍ଡ ମାଧ୍ୟମରେ ଆମେ ଆମ ରାଜ୍ୟର କୌଣସି ଗୋଟିଏ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ମଧ୍ୟ ପାଉଥିଲେ। ତେବେ ବର୍ତ୍ତମାନ ଯେହେତୁ ରାଜ୍ୟରେ ସରକାର ବଦଳି ଯାଇଛି ଏବଂ ବିଜେଡି ବଦଳରେ ବିଜେପି ବର୍ତ୍ତମାନ ସରକାର ଗଠନ କରିଛି, ତ ସେଥିପାଇଁ ସେମାନେ ନୂଆ ନୂଆ ଯୋଜନା ମଧ୍ୟ ଆଣୁଛନ୍ତି। ଏବଂ ସେହି ଭିତରୁ ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ ଯେ ପୂର୍ବରୁ ବର୍ତ୍ତମାନର ସରକାର ଘୋଷଣା ମଧ୍ୟ କରିଥିଲେ ଯେ ଆପଣମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି ଏବଂ ତା ବଦଳରେ ବର୍ତ୍ତମାନ ଏ ନୂଆ ସରକାର ଆପଣମାନଙ୍କର ଆୟୁଷ୍ମାନ କାର୍ଡ ପ୍ରଦାନ କରିବ କିମ୍ବା ଆମ ରାଜ୍ୟରେ ବର୍ତ୍ତମାନ ଆୟୁଷ୍ମାନ ଭାରତ କିମ୍ବା ଆପଣମାନଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବ। ତ ଦର୍ଶକ ବନ୍ଧୁ, ଏଗୁଡ଼ିକ ଶୁଣିଲା ପରେ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବର୍ତ୍ତମାନ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡଟି ଆମ ପାଖରେ ଯେଉଁ ରହିଛି, ସେଇଟା ଆଉ କାମ କରିବ ନା କାମ କରିବନି? ତା ସହିତ କେବେ ଓ କେଉଁମାନଙ୍କୁ ଏହି ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ ଏବଂ ଏଇ ଆୟୁଷ୍ମାନ କାର୍ଡରେ ଆମକୁ କ'ଣ ମାଗଣାରେ ଚିକିତ୍ସା ମିଳିପାରିବ କି? ବର୍ତ୍ତମାନ ଆପଣଙ୍କ ମନରେ ଏସବୁ ପ୍ରଶ୍ନ ମଧ୍ୟ ଆସୁଥିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଏ ନେଇକି ଗୋଟେ ବଡ଼ ଅପଡେଟ୍ ମଧ୍ୟ ସରକାରଙ୍କ ତରଫରୁ ଆସିଯାଇଛି। ଚାଲନ୍ତୁ, ତା ବାବଦରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି ଏବଂ ତା ସହିତ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ଉତ୍ତର ମଧ୍ୟ ମୁଁ ଦେବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମର କନକ ନ୍ୟୁଜ୍ରେ ମଧ୍ୟ ଏ ଖବରଟି ପଳାଇ ଆସିଛି, ଯାହାକି ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି। ତ କ'ଣ ଘୋଷଣା କରିଛନ୍ତି ନା, ରାଜ୍ୟରେ ଏକା ସଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। କାର୍ଡ ବଡ଼ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନର ସରକାରର ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ସେ ବର୍ତ୍ତମାନ ଆମର ଏହି ସ୍ୱାସ୍ଥ୍ୟ କାର୍ଡକୁ ନେଇ ବା ଆୟୁଷ୍ମାନ ଭାରତ ଯୋଜନାକୁ ନେଇକି ଗୋଟେ ବଡ଼ ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ଆପଣମାନଙ୍କର ଏକା ସାଙ୍ଗରେ ଆମ ରାଜ୍ୟରୁ 3 କୋଟି ଲୋକଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ତେବେ ଚାଲନ୍ତୁ, ଆଉ ଟିକେ ଡିଟେଲ୍ସରେ ଆମେ ବର୍ତ୍ତମାନର ଖବରଟିକୁ ଜାଣିନେବା। ତ ଦେଖନ୍ତୁ, ସ୍ୱାସ୍ଥ୍ୟ କାର୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଏକା ସାଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ମୋଡରେ ଚିକିତ୍ସା କରାଯିବ। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ସାରା ଦେଶରେ 27,000ରେ ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ପୂର୍ବରୁ ଆମ ପାଖରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡଟି ରହିଥିଲା ବା ବିଏସ୍କେୱାଇ କାର୍ଡଟି ରହିଥିଲା, ତ ସେଇ କାର୍ଡ ମାଧ୍ୟମରେ ଆମେ କେବଳ ଆମ ରାଜ୍ୟ ଭିତରେ ଆମ ରାଜ୍ୟର ହସ୍ପିଟାଲ ଗୁଡ଼ିକରେ ଆମର ଚିକିତ୍ସା ସୁବିଧା ପାଉଥିଲେ ବା ମାଗଣା ଚିକିତ୍ସା କରାଉଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ଆୟୁଷ୍ମାନ କାର୍ଡ ବା ଗୋପବନ୍ଧୁ କାର୍ଡଟି ମିଳିବ, ତ ସେଇ କାର୍ଡ ମାଧ୍ୟମରେ ଆପଣମାନେ ଆମ ଦେଶର ଯେକୌଣସି ଜାଗାରେ ବର୍ତ୍ତମାନ ଏଇ କାର୍ଡ ଦ୍ୱାରା ମାଗଣା ସୁବିଧା ମଧ୍ୟ ପାଇପାରିବେ। ତେବେ ଆମ ଦେଶ ସାରା 27,000 ହସ୍ପିଟାଲରେ ବର୍ତ୍ତମାନ ଆପଣମାନେ ଏଇ ସୁବିଧା ପାଇପାରିବେ। ତ ନିଶ୍ଚିତ ଭାବରେ ଯଦି ମୁଁ କହିବି, ତାହେଲେ ଏଇଟା ଗୋଟେ ଭଲ ସୁବିଧା ରହିଛି। କିନ୍ତୁ ଆପଣମାନେ ଜାଣିଥିବେ ଯେ ଆୟୁଷ୍ମାନ କାର୍ଡକୁ ନେଇକି ବହୁତ ସମୟରେ ବହୁତ ଖବର ମଧ୍ୟ ମଧ୍ୟ ଆସିଛି। କେଉଁ ଜାଗାରେ କୁହାଯାଉଛି ଯେ ଏଇଟା କାର୍ଯ୍ୟକାରୀ ହେଉନି, ଆପଣମାନଙ୍କର ଇନ୍ସୁରାନ୍ସ ଭଳିଆ ଆକୁ କ୍ଲେମ୍ କରିବାକୁ ପଡୁଛି। ମାନେ କ'ଣ ନା, ଆପଣମାନେ ପ୍ରଥମେ ଆପଣଙ୍କ ହାତରୁ ଖର୍ଚ୍ଚ କରିବେ, ତାପରେ ଖର୍ଚ୍ଚ କରିସାରିଲା ପରେ ଆପଣମାନେ ସରକାରଙ୍କ ପାଖରେ କ୍ଲେମ୍ କରିବେ ଯେ ବର୍ତ୍ତମାନ ମୋର ଏତିକି ଟଙ୍କା ଖର୍ଚ୍ଚ ହେଇଛି, ମୋତେ ଏଇଟା ଟଙ୍କା ଦିଅନ୍ତୁ। ତ ଏଭଳି ଭାବରେ ଯାଇକି ଆପଣମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଟଙ୍କା ମିଳୁଛି। ମିଳୁଥିଲା। କିନ୍ତୁ ଯେତେବେଳେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ସେ ସମୟରେ ଆପଣମାନେ ଜାଣିଥିବେ, ଯଦି ଆପଣଙ୍କ ପାଖରେ କୌଣସି ଗୋଟିଏ ଟଙ୍କା ବି ନଥିବ, ଆପଣଙ୍କ ପାଖରେ ଯଦି କେବଳ ସେଇ ବିଏସ୍କେୱାଇ କାର୍ଡଟି ଥିବ, ତାହେଲେ ଆପଣମାନେ ଯେକୌଣସି ହସ୍ପିଟାଲକୁ ଯାଇକି ସେ କାର୍ଡଟାକୁ ଦେଖେଇକି ମାଗଣାରେ ଚିକିତ୍ସା ସୁବିଧା ମଧ୍ୟ ପାଉଥିଲେ। ତେବେ ଏଇ ଦୁଇଟା ତଫାତ ବର୍ତ୍ତମାନ ଏହା ଭିତରେ ରହିଥିଲା ବା ଏଭଳି ଖବର ମଧ୍ୟ ନେଇ ନେଇକି ଆୟୁଷ୍ମାନ କାର୍ଡକୁ ପୂର୍ବରୁ ମଧ୍ୟ ବହୁତ ଥର ଆସିଛି। ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ ମଧ୍ୟ। ବର୍ତ୍ତମାନ ସରକାର କହୁଛନ୍ତି ଯେ ଆପଣମାନଙ୍କର ଆଉ ସେଇ ଇନ୍ସୁରାନ୍ସ ଭଳିଆ ଏଠାରେ କ୍ଲେମ୍ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କର ବର୍ତ୍ତମାନ ଆସ୍ୟୁରାନ୍ସ ମୋଡରେ ଚିକିତ୍ସା କରାଯିବ। ମାନେ ବିଏସ୍କେୱାଇ କାର୍ଡରେ ଯେମିତି ଆପଣମାନେ ଚିକିତ୍ସା ସୁବିଧା ପାଉଥିଲେ, ଠିକ୍ ସେଭଳି ଭାବରେ ଆପଣମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ବର୍ତ୍ତମାନ ସରକାର ମଧ୍ୟ କହୁଛନ୍ତି। ତେବେ କାର୍ଯ୍ୟକାରୀ କଲା ପରଠୁ ଯାଇକି ଆମେ ଜାଣିପାରିବା ଯେ ଆକ୍ଚୁଆଲିରେ ସେମାନେ ସତ କଥା କହୁଛନ୍ତି ନା ଖାଲି ବଡ଼ ବଡ଼ ଘୋଷଣା କରୁଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ କାର୍ଯ୍ୟକାରୀ ହେବ ଏବଂ ଯେତେବେଳେ ଆମର ଲୋକମାନଙ୍କୁ ସଠିକ୍ ସୁବିଧା ମିଳିବ, ସେତେବେଳେ ଯାଇକି ଆମେ ବିଶ୍ୱାସ କରିବା ଯେ ନାଇଁ, ସରକାର ଯାହା କହୁଛନ୍ତି ସତ କହୁଛନ୍ତି। ତା ତା ସହିତ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି, ସେଇଟା ହେଲା କ'ଣ ନା ରାଜ୍ୟର 4 କୋଟି 30 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ଲୋକ ସାମିଲ ହେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟରେ 4 କୋଟି 30 ଲକ୍ଷ ଲୋକ ଥିଲାବେଳେ ଏଥିମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ଲୋକ ସାମିଲ ହେବେ। କେଉଁ ଯୋଜନାରେ ନା ଆମର ଏହି ଆୟୁଷ୍ମାନ ଭାରତ କିମ୍ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ। ଏବଂ ଏହି 3.5 କୋଟି ଲୋକଙ୍କୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଏହି କାର୍ଡଟି ମଧ୍ୟ ପ୍ରଦାନ କରାଯିବ। ତେବେ ଆପଣମାନଙ୍କର କେବେ ପ୍ରଦାନ କରାଯିବ, ସେ ନେଇକି ଏପର୍ଯ୍ୟନ୍ତ କୌଣସି ଖବର ମଧ୍ୟ ଆସିନାହିଁ। ହୁଏତ ଆପଣମାନଙ୍କର ଏଇ ନୂଆ ବର୍ଷ ବା 2025 ମସିହା ଭିତରେ ମଧ୍ୟ ଲାଗୁ କରାଯିବ। ତା ସହିତ ଦେଖନ୍ତୁ, ଇଣ୍ଡସ୍ ଭ୍ୟାଲି ଟାଇମ୍ସ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଭିଜନ ଓଡ଼ିଶା ହେଲ୍ଥ କନକ୍ଲେଭରେ ଯୋଗ ଦେଇ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଏବେ ରାଜ୍ୟରେ ମେଡିକାଲ କଲେଜରେ ପିଜି ସିଟ୍ ସଂଖ୍ୟା 1100 ଥିବାବେଳେ ଆଗାମୀ 5 ବର୍ଷରେ ଏହାକୁ ଦ୍ୱିଗୁଣିତ କରାଯିବ। ଆଗାମୀ 2 ବର୍ଷରେ ପ୍ରତି ପଞ୍ଚାୟତରେ ଥିବ health and wellness centre. National dialysis mission ଅଧୀନରେ ରାଜ୍ୟରେ ପିପିପି ମୋଡରେ ଖୋଲାଯିବ ଡାୟାଲିସିସ୍ ସେଣ୍ଟର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣମାନଙ୍କୁ ପୁରା ମୋଟାମୋଟି ଭାବରେ କହିବି ବା ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହିଛି, ତାର ମୁଁ ଉତ୍ତର ଆପଣମାନଙ୍କର ଗୋଟେ ଗୋଟେ କରି ଦେଉଛି। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଥମ ପ୍ରଶ୍ନଟି ଆସୁଥିବ ଯେ ବର୍ତ୍ତମାନ ଆମ ପାଖରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡଟି ରହିଛି, ସେଇଟା କାମ କରିବ ନା କାମ କରିବନି? ତ ଦେଖନ୍ତୁ, ଆପଣମାନେ ସମସ୍ତେ ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣମାନଙ୍କୁ ଆୟୁଷ୍ମାନ ଯୋଜନା ଅନ୍ତର୍ଗତରେ ଆୟୁଷ୍ମାନ କାର୍ଡ ମିଳିନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡଟି କାମ କରିବ ବା ସେ ପର୍ଯ୍ୟନ୍ତ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅନ୍ତର୍ଗତରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଏଇଟା ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ଯେତେବେଳେ ଆପଣମାନଙ୍କୁ ଆୟୁଷ୍ମାନ ଭାରତ କାର୍ଡ ମିଳିଯିବ ବା ଆମର ସମସ୍ତ ଲୋକଙ୍କୁ ଯେମିତି ଧୀରେ ଧୀରେ ଏଇ କାର୍ଡଟି ମିଳିବ, ତାପରେ ସରକାରଙ୍କ ତରଫରୁ ଆପଣମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ବନ୍ଦ କରିଦିଆଯିବ। ଏଇଟା ଆପଣମାନେ ମନେ ରଖନ୍ତୁ। ତାପରେ ଆପଣଙ୍କ ମନରେ ଦ୍ୱିତୀୟ ପ୍ରଶ୍ନଟି ବର୍ତ୍ତମାନ ଏଇଟା ଆସୁଥିବ ଯେ ଭାଇ, ବର୍ତ୍ତମାନ ଆମକୁ କେବେ ଏବଂ କେଉଁମାନଙ୍କୁ ଏହି ଆୟୁଷ୍ମାନ କାର୍ଡଟି ମିଳିବ? ଲେଖନ୍ତୁ ଦର୍ଶକ ବନ୍ଧୁ, ଏ ନେଇକି ତ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଗୋଟିଏ ଅପଡେଟ୍ ମଧ୍ୟ ଆସିନାହିଁ ଯେ ଆପଣମାନଙ୍କୁ କେବେ ସୁଦ୍ଧା ଏହି ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ ଏବଂ ତା ସହିତ କେଉଁମାନଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ଚାଲନ୍ତୁ, ସେଇଟା ମୁଁ ଟିକେ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ ଆପଣମାନଙ୍କୁ କହିବି, ତ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ରହିଛି, ସେମାନଙ୍କୁ ବର୍ତ୍ତମାନ ଆରାମସେ ଏହି ଆୟୁଷ୍ମାନ କାର୍ଡ ମିଳିବ। ସେମାନଙ୍କୁ କୌଣସି ପ୍ରକାରର ହଇରାଣ ହେବାକୁ ପଡ଼ିବ ନାହିଁ ବା ଆପ୍ଲାଏ ବଗେରା କରିବାକୁ ପଡ଼ିବ ନାହିଁ। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। ସରକାର ଡାଇରେକ୍ଟ ଆପଣଙ୍କ ପାଖରେ ଏଇ କାର୍ଡଟି ପହଞ୍ଚାଇ ଦେବେ, ଯଦି ଆପଣମାନଙ୍କ ପାଖରେ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ରହିଛି। ଏବଂ ତା ସହିତ ଯେଉଁମାନେ 70 ବର୍ଷରୁ ଅଧିକ ହୋଇଥିବେ, ସେମାନେ ମଧ୍ୟ ଏ ସୁବିଧା ବର୍ତ୍ତମାନ ପାଇବେ। ମାନେ ଆୟୁଷ୍ମାନ କାର୍ଡ ଅନ୍ତର୍ଗତରେ ସେମାନେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ। ଏବଂ ତା ସହିତ ମନେ ରଖନ୍ତୁ, ବର୍ତ୍ତମାନ ସରକାରୀ ଚାକିରି କରୁଥିବା ଲୋକମାନଙ୍କ ବି ଏହି ଆୟୁଷ୍ମାନ କାର୍ଡ ଅନ୍ତର୍ଗତରେ ଅନ୍ତର୍ଭୁକ୍ତ କରାଯିବ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ତେବେ ଏସବୁ କିଛି ସୁବିଧା ରହିଛି ବା ଏହିମାନଙ୍କୁ ବର୍ତ୍ତମାନ ଆୟୁଷ୍ମାନ କାର୍ଡ ମିଳିବାକୁ ଯାଉଛି। ତେବେ କେବେ ମିଳିବ, ସେ ନେଇକି ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନାହିଁ। ତ ଯଦି ମୁଁ ଅନୁମାନ କରିକି କହିବି, ତ 2025 ମସିହାର ଆପଣମାନଙ୍କର ଶେଷ ସୁଦ୍ଧା ନିହାତି ଭାବରେ ସମସ୍ତଙ୍କୁ ଏହି ଆୟୁଷ୍ମାନ କାର୍ଡଟି ପ୍ରଦାନ କରିଦିଆଯାଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଏହି ଆୟୁଷ୍ମାନ ଯୋଜନା ବା ଏହି ଆୟୁଷ୍ମାନ କାର୍ଡକୁ ନେଇ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଖବରଟି ଆସିଛି, ସେଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଏବଂ ନିହାତି ଭାବରେ ଆଗକୁ କେମିତି କ'ଣ କରାଯାଉଛି, ସରକାର ସଠିକ୍ ଲୋକଙ୍କୁ ସଠିକ୍ ସୁବିଧା ଦେଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ଆପଣମାନଙ୍କର ନଜର ରହିବ ବା ଆମର ମଧ୍ୟ ନଜର ରହିବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।